ବନକୁ ଯିବ ଭରତ ଅଯୋଧ୍ୟାର ରାଜା ହବ। ଲୋକ କଲଙ୍କ କରିଦେଲି ନା। ହ୍ୟାଲୋ ଏ ରାମ ରାଜା ହେବା ପାଇଁ ଅଯୋଧ୍ୟାରେ କେତେ ଆନନ୍ଦ ଉତ୍ସବ ଭୁରି ପଡୁଛି। ସମସ୍ତଙ୍କ ଘରେ କୁଣ୍ଡ କୁମ୍ଭ ଆମ୍ବ ତୋରଣ କେତେ ସଜାସଜି ହୋଇଛି। କେତେ ରାଜା ଋଷି ପଣ୍ଡିତ ଆସି ପହଞ୍ଚିଲେଣି। ରାଣ୍ଡି ତୁ କଣ କରିଲ? ଏ ସମସ୍ତଙ୍କୁ କନ୍ଦାଇ ତୁ ହସୁଛୁ। अरे कंपनी क्या असलिनी ये रामटा तो बड़ा पशु से बनକୁ न ଯାଇ ଆଉ କଣ ଅଯୋଧ୍ୟାର ରାଜା ହବ। କେଞ୍ଚି ଦେବି। ଆଲୋ ଏ ରାଣ୍ଡି ବୁଢ଼ୀ ଘରଟା ଖାଏ ରାମ ବଣ ପଶୁ। ରାମ ବଣ ପଶୁ ନା ନା ତୁ ଭଲ ତ। ଦେଇଛି ଗୋଟେ ଯୋଗଣି କିଆ ଆଇଲା ତୁ ଭଲ କା ଆଇଲା ବାହା ବେଟି ବୁଲୁ କଇଟା କାଇ ଆଉ କେଇଟା କଇଟା କରିଦୁ ତାର ଠିକ ଠିକଣା ନାହିଁ। ତୁ ଭଲ ତ ତୋ ବୁଦ୍ଧିରେ କାଇଁ କୁକୁର ଯୋଗଣି କିଆ ମୋ ବୁଦ୍ଧିରେ କଣ କୁକୁର ମୁତିବ। କେଞ୍ଚି ଦେବି। ଆରେ ଯୋଗଣି କିଆ ସେଇଟା କିଏ ମୋ ତାକୁ ଫାଟିନି ନାହିଁ। ଆଇଲା ମୁଁ କୁକୁର ହେଲେ ତୁ ମୋ ମାଇ କୁଟି। ମୁଁ ହଇଟା ଖାଇଲେ ତୁ ଚାଟି ଚୁଟି କରି ସଫା କରିଦବୁ। ହିସାବ କରୁଥା କିଏ ବଡ। ଯେତେବେଳେ ପିଠି ତୋର ପକୋଡା ହେବ ସେତେବେଳେ ଜାଣିବୁ ଲୋ ରାଣ୍ଡି ବୁଢୀ। अरे जोगनी किया अरे किए किने मत चाबुक मारिबो शत्रुघ्न अरे सेटा किए मो ଜାଣିବୁ ଯେ ଯେତେବେଳେ ପିଠି ତୋର ପକୋଡା